ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଥିବି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କିଛି ଟେନସନ୍ ନେବାର ନାହିଁ। ଯାହା ଦୁଃଖ ହେଲା, ଆପଣ ମୋ ସହ ସେୟାର କରନ୍ତୁ। ମୋ ଦୁଃଖ ମୁଁ ଆପଣଙ୍କ ସହ ସେୟାର ସେୟାର କରିବି। ତ ଗାଇଜ୍, ଆପଣଙ୍କର ମାନେ ଭଲ ପାଇବା ଲାଗି ମୋର 56 ସବସ୍କ୍ରାଇବର ପୂରଣ ହେଇଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ବାପା ମାଆଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାଙ୍କ ସପୋର୍ଟ ଲାଗି, ଆପଣ ସପୋର୍ଟ ଲାଗି ମୋ 56 ସବସ୍କ୍ରାଇବର ପୂରଣ ହେଲେ, ଯେଉଁଟାକି ଏଇଟା ବହୁତ ବଡ଼, ମାନେ ବହୁତ ବଡ଼ କଥା। ଏତିକି ଉପରକୁ ପହଞ୍ଚିବାକୁ ବହୁତ କଷ୍ଟ ଲାଗେ। ମୁଁ ବହୁତ ବି କଷ୍ଟ କରୁଛି ବି। ଆପଣମାନେ ବେଶୀ ଦେଖି ସପୋର୍ଟ କରୁଛନ୍ତି, ତ thank you. ତ ସାଙ୍ଗମାନେ, ଆପଣ ଜାଣିଛନ୍ତି କି ଆଜି ହେଲା 28 ତାରିଖ। ତ 28 ତାରିଖରେ, 28 ଆଉ 29 ତାରିଖ, 27 ତାରିଖରେ ବାତ୍ୟା ଷ୍ଟାର୍ଟ ହେଇଗଲାଣି। ତ ବାତ୍ୟା ଲାଗି କାମ ଦାମ, ସ୍କୁଲ, ସ୍କୁଲ କଲେଜ ସବୁ ବନ୍ଦ। ତ ସେଇ ବନ୍ଦ ଲାଗି ଇଣ୍ଟରେଷ୍ଟ କଥା କ'ଣ ନା, ମୋ ମମି, ମୋ ମାନେ ମୋ ମମି ଏଇ ବାତ୍ୟା ପାଇଁ କିଛି ଖାଇବା ପତ୍ର ଆଣିଛନ୍ତି ହେରି। ମାନେ କି 2-3 ଦିନ ପାଇଁ ଆମେ ସେଟା ଖାଇ ଖାଇକି ପୁରା ରହିବୁ। ତ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ବାତ୍ୟାର କିଛି ରୂପ ଢଙ୍ଗ ଏମିତି ବନ୍ଦ ହେଇଯାଉଛି, ଛାଡ଼ି ଯାଉଛି, ଚାଲିଛି ସେମିତି ତା କାମ ଚଲେଇଛି। ଆଉ ଗାଇଜ୍, ଦେଖନ୍ତୁ, ମମି ଏଇ ଜିନିଷ ସବୁ ଆଣିଛନ୍ତି ବାତ୍ୟା ପତ୍ର ପାଇଁ। ଏ ଜିନିଷ ଆମେ ଖାଇବୁ। ତ ଜିମ୍ ତ ଯାଉ, ବାହାର ଜିନିଷ କିଛି ଖାଇ ହେବନି, ତ ଏଇ ଜିନିଷ ଖାଇବୁ। ଆଉ ଏଥିରେ ଗାଇଜ୍, ଚକୋଲେଟ୍ ବହୁତ ସାରା ଥିଲା, ଉଡ଼େଇ ଦେଇଛି କାଲି ରାତିରେ। ତ ଗାଇଜ୍, ଦେଖିଲେ କି ମମି ଏଇ ସବୁ ରାସନ ଜିନିଷ ଆଣିଛନ୍ତି ହେରି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଗାଇଜ୍, ମୋ ଚ୍ୟାନେଲରେ 56 ସବସ୍କ୍ରାଇବର ହେଇଯାଇଛି ବୋଲି ସେ ଖୁସିରେ ମୁଁ ଗୋଟେ ବହୁତ ଭିଡ଼ିଓଟା, ଭଲ ଭିଡ଼ିଓଟା ଆଣୁଛି। ତ ଟିକେ ଏବେ ଏକ୍ଜାମ୍ ପତ୍ର ଚାଲିଛି ବୋଲି ସ୍କୁଲରେ, ସେଇଥିପାଇଁ ମୁଁ ଭିଡ଼ିଓ ପତ୍ର ଭଲରେ ପକେଇ ପାରୁନି। ତ କ୍ଷମା ମାଗୁଛି ଆପଣଙ୍କୁ। ତ କିଛି ଖରାପ ଭାବିବାର ନାହିଁ। ଆଉ ଆପଣ ଖୁସିରେ ରୁହନ୍ତୁ, ମୋତେ ବି ଖୁସିରେ ରହିବାକୁ ଦିଅନ୍ତୁ। ଆଉ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରୁଥାନ୍ତୁ ଗାଇଜ୍। ଆଉ ଆପଣଙ୍କ ଯୋଗୁଁ ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଲି ଏତେ ଉପରକୁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ, କାହିଁକିନା ଭିଡ଼ିଓଟା ଯାଉଛି, ଆପଣଙ୍କ ପାଖକୁ ବି ପଳେଇବ। ଆଉ ବାତ୍ୟା ତ ହେଉଛି, ଘରୁ ଘରୁ ଗାଇଜ୍ କିଛି ବାହାରିବେନି। ଆରାମସେ ରୁହନ୍ତୁ, ଖାଇ ପିଇକି ପୁରା ମଜାରେ ରୁହନ୍ତୁ। ତ ରହିଲି, ଜୟ ଜଗନ୍ନାଥ।